ଆପଣମାନେ ଜାଣିଥିବେ ଆମେମାନେ ଆସିଛୁ କ'ଣ ପାଇଁ। ମୁଁ ପାରାଦୀପରୁ ଆସିଛି, ଏଠି ପଞ୍ଚାୟତରେ ଆପଣମାନଙ୍କ ସାଙ୍ଗରେ ବସିଛି କ'ଣ ପାଇଁ? ଏଇଥିପାଇଁ ଯେ କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ ଆସନ୍ତାକାଲି ଏବଂ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ମନ ଭିତରେ କଳାହାଣ୍ଡି ଜିଲ୍ଲାକୁ କେଉଁ ସ୍ଥାନରେ ରଖିଛନ୍ତି, ତାକୁ ଜଣାଇବା ପାଇଁ ଆମମାନଙ୍କୁ ପଠାଇଛନ୍ତି। ଆପଣମାନେ ଏଇଥିରୁ ଜାଣୁଥିବେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ତାଙ୍କ ହୃଦୟରେ କେଉଁ ଜାଗାରେ ରଖିଛନ୍ତି। ଅତୀତରେ ସବୁବେଳେ, ଆଜିକି 15 20 ବର୍ଷ, 30 ବର୍ଷ, 30 40 ବର୍ଷ ତଳେ କଥା କହୁଥିଲା ଯେ କଳାହାଣ୍ଡି ବାବଦରେ ସେଠି ଖାଇବାକୁ ମିଳେନି, ବହୁତ ଅସୁବିଧା, ପିଇବା ପାଣିର ଅସୁବିଧା, ଅନେକ କଥା ଲୋକ କୁହନ୍ତି। କିନ୍ତୁ ଆଜିକାର କଳାହାଣ୍ଡି ବାବଦରେ ଆପଣ ଚିନ୍ତା କରନ୍ତୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆଜି କହୁଛି ଯେ ଆପଣଙ୍କ ଏଠି ରାସ୍ତାଘାଟ, ଏଠି ଯେଉଁ ପରିଷ୍କାର ପରିଚ୍ଛନ୍ନ ଅବସ୍ଥା ମୁଁ ଦେଖିଲି, ମୋ ନିଜ ନିର୍ବାଚନ ମଣ୍ଡଳରେ ମଧ୍ୟ ଏଭଳି ନାହିଁ। 2082 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କାଲି ହେବାକୁ ଯାଉଛି। ଏହା ଭିତରୁ 1082 କୋଟିର ପ୍ରକଳ୍ପ କାଲି ଉଦ୍ଘାଟନ ହେବ, ଆଉ 1042 କୋଟିର ପ୍ରକଳ୍ପ ଶୁଭ ଦିଆହେବ। আর ମାନେଟାକୁ ତିନିଟି ବ୍ଲକର ପାଖାପାଖି 10ରୁ 12 ହଜାର ହେକ୍ଟର ଜମିରେ କେମିତି ଚାଷ ହେବ, ଏ ବ୍ଲକର ମାପଦଣ୍ଡ, ଲୋକମାନଙ୍କ ଜୀବନ ଧାରଣ କେମିତି ଉନ୍ନତି ହେବ, ଏ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନଜରରେ ରଖିଛନ୍ତି। ମୁଁ ମୋ ଜୀବନ